ରାଷ୍ଟ୍ରପତିଙ୍କୁ ଭେଟିବେ ଓଡ଼ିଶା ବିଧାୟକ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀ ଯାଇଛନ୍ତି 24 ବିଧାୟକ। ଅଗଷ୍ଟ 3 ତାରିଖରେ ରାଷ୍ଟ୍ରପତି ଭବନ ଯିବେ ବିଜେଡି, ବିଜେପି ଓ କଂଗ୍ରେସ ବିଧାୟକ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବାକୁ ବିଭିନ୍ନ ପର୍ଯ୍ୟାୟରେ ବିଧାୟକମାନେ ନୂଆଦିଲ୍ଲୀ ଗସ୍ତରେ ଯାଇଛନ୍ତି। ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବା ପୂର୍ବରୁ ବାଚସ୍ପତି ବିକ୍ରମ କିଶୋରୀ ଆରୁଖ ବିଧାୟକଙ୍କ ସହ ସକାଳ 10:00ରେ ବୈଠକ କରିବେ। 10:45ରେ ରାଷ୍ଟ୍ରପତି ଭବନ ଯାଇ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଦିନ 11:30 ସମୟରେ ରାଷ୍ଟ୍ରପତି ଭବନରେ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କ ସହିତ ଆମର ସାକ୍ଷାତ ହେବ। ଆମେ ତାଙ୍କୁ ଅଭିନନ୍ଦନ ଜଣାଇବୁ ଏବଂ ତା ସହିତ ଆଗାମୀ ଦିନରେ ଓଡ଼ିଶା ରାଜ୍ୟର ଉନ୍ନତି ପାଇଁ, ଓଡ଼ିଶା ରାଜ୍ୟର ସାମୂହିକ ବିକାଶ ପାଇଁ ତାଙ୍କର ସହଯୋଗ କାମନା କରିବୁ। ଭୁବନେଶ୍ୱର ବିମାନ ବନ୍ଦରରୁ ଆଜି ଦିଲ୍ଲୀ ଗସ୍ତରେ ଯାଇଛନ୍ତି ବିଧାୟକ। ବିଧାୟକଙ୍କ ସହ ବିଧାନସଭା ସଚିବାଳୟର 4 ଜଣ ଅଧିକାରୀ ମଧ୍ୟ ଦିଲ୍ଲୀ ଗସ୍ତ କରିଛନ୍ତି। ମହାମହିମଙ୍କୁ ବିଧାନସଭା ତରଫରୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମହାପ୍ରସାଦ, ଜଗନ୍ନାଥଙ୍କ ଫଟୋଚିତ୍ର, ଓଡ଼ିଶାର କଳାକୃତି ଉପହାର ସ୍ୱରୂପ ଦିଆଯିବ। ସର୍ବଦଳୀୟ କମିଟି, ବିଧାନସଭା କମିଟି ଆଜି ମାନ୍ୟବର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀ ଗସ୍ତ କରୁଛି ଏବଂ ଆସନ୍ତାକାଲି ସେଡ୍ୟୁଲ୍ ଅଛି ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିବୁ ଏବଂ ଆମର ଇଏ ସ୍ମରଣୀୟ ମୁହୂର୍ତ୍ତର ଯେଉଁ ରିଜଲ୍ୟୁସନ୍ ବିଧାନସଭାରେ ତାଙ୍କୁ ପ୍ରଦାନ କରିବୁ। ଓଡ଼ିଶା ପ୍ରତି ଯେଉଁ ଗୋଟିଏ ଛବି ଆଜି ଗୋଟିଏ ତିଆରି ହୋଇଛି, ତାକୁ କିଭଳି ଭାବରେ ଆଗାମୀ ଦିନରେ ଓଡ଼ିଶା ପାଇଁ ଆହୁରି ଅଧିକ ଫୋକସ୍ କରାଯିବ, ବିକାଶ ପାଇଁ ଅଧିକ କରାଯିବ, ସେଥିପାଇଁ ଆମେ ଉତ୍ସାହିତ ଅଛୁ। ତାଙ୍କ ସହିତ ବିଭିନ୍ନ ବିଷୟରେ ଓଡ଼ିଶା ବାବଦରେ ଆଲୋଚନା କରିବୁ, ତାଙ୍କୁ ଅଭିନନ୍ଦନ ଜ୍ଞାପନ କରିବୁ ଏବଂ ତା ସହିତ ଆମେ ଏ ମାଟି ହେଉଛି ଗର୍ବିତ ହେଉଛି ଜଗନ୍ନାଥଙ୍କ ପାଇଁ, ଏ ମାଟି ଗର୍ବିତ ହେଉଛି ଜଗନ୍ନାଥଙ୍କର ଭୋଗ ପାଇଁ ଆମେ ତାଙ୍କୁ ପ୍ରଦାନ କରିବୁ। 26 ଜଣ ସଦସ୍ୟ ଯିବାର ଥିବାବେଳେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଅସୁସ୍ଥତା କାରଣରୁ ଯିବେ ନାହିଁ ବୋଲି ସୂଚନା ମିଳିଛି। ସେପଟେ କୋଭିଡ୍ ପଜିଟିଭ୍ ଥିବାରୁ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ରାଷ୍ଟ୍ରପତିଙ୍କୁ ଭେଟିବାକୁ ଯିବେ ନାହିଁ। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।